1987 ମସିହା ଆଜିର ଦିନରେ ହରମନ ହୋଲରେତ୍ ପଞ୍ଚ କାର୍ଡ ଉପରେ ଆଧାରିତ ଟାବ୍ଲେଟ୍ର ପେଟେଣ୍ଟ ପାଇଁ ଆବେଦନ କରିଥିଲେ। ଏଠାରେ ପଞ୍ଚ କାର୍ଡର ଅର୍ଥ ହେଉଛି ପ୍ଲାଷ୍ଟିକ ଏବଂ କାଗଜର ଏମିତି ଏକ ଖଣ୍ଡ ଯେଉଁଥିରେ ଛୋଟ ଛୋଟ ଛିଦ୍ର ମାଧ୍ୟମରେ କମାଣ୍ଡ ଦିଆଯାଏ। ପଞ୍ଚ କାର୍ଡ ମାଧ୍ୟମରେ ଅନେକ ସମୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଡାଟା ପ୍ରୋସେସ କରାଯାଉଥିଲା। ହରମନ ହୋଲରେତ୍ ଟାବ୍ଲେଟିଂ ମେସିନ୍ କମ୍ପାନୀର ସଂସ୍ଥାପକ ମଧ୍ୟ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆଇବିଏମ୍ ନାମରେ ଜଣାଗଲା। 1956 ମସିହା ଆଜିର ଦିନରେ ଟିମ୍ ବର୍ନର୍ସ ଲିଙ୍କ ଜନ୍ମ ହୋଇଥିଲା। ସେ ଜଣେ ବ୍ରିଟିଶ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲେ। ଇଣ୍ଟରନେଟ୍ର ଆଧୁନିକ ସ୍ୱରୂପକୁ ବିକଶିତ କରିବାର ଶ୍ରେୟ ଟିମ୍କୁ ଦିଆଯାଏ। କହିରଖୁଛୁ ଯେ ଟିମ୍ ବର୍ନର୍ସ ଯଦି ଚାହିଁଥାନ୍ତେ ଏଥିରୁ ଅନେକ ଟଙ୍କା ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ସମସ୍ତଙ୍କ ବିଷୟରେ ଚିନ୍ତା କଲେ ଏବଂ ଇଣ୍ଟରନେଟ୍ର ବିକାଶ ପୁରା ଦୁନିଆକୁ ଯୋଡ଼ୁଥିବା ଏକ ମଜବୁତ ସୂତା ଭଳି କଲେ। ଭାରତର ସରକାରୀ ରେଡିଓ ସେବା ଅଥବା ଅଲ୍ ଇଣ୍ଡିଆ ରେଡିଓକୁ ଆଜିର ଦିନରେ 1936 ମସିହାରେ ନିଜର ନାମ ମିଳିଥିଲା। ଏ ରେଡିଓ ସେବାକୁ ପ୍ରଥମେ ISBS ଅଥବା ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡ୍କାଷ୍ଟିଂ ସର୍ଭିସ୍ ନାମରେ ଜଣାଯାଉଥିଲା। ପରେ 1956ରୁ ଅଲ୍ ଇଣ୍ଡିଆ ରେଡିଓକୁ ଆକାଶବାଣୀ ନାମରେ ମଧ୍ୟ ଜଣାଗଲା। ଆକାଶବାଣୀ ପାଖରେ ହାରାହାରି ସମଗ୍ର ଦେଶରେ 420 ଷ୍ଟେସନ ରହିଛି, ଯେଉଁଥିରେ 23 ଭାଷାରେ ଆଧାରିତ କାର୍ଯ୍ୟକ୍ରମ କରାଯାଏ। 1948 ମସିହା ଆଜିର ଦିନରେ ଏୟାର ଇଣ୍ଡିଆ ପ୍ରଥମ ଥର ବିଦେଶକୁ ନିଜର ଉଡ଼ାଣ ଆରମ୍ଭ କରିଥିଲା। ମାଲାବାର ପ୍ରିନ୍ସେସ୍ ନାମକ ବିମାନ ମୁମ୍ବାଇରୁ ଇଜିପ୍ଟର ରାଜଧାନୀ କାଇରୋ ଏବଂ ଜେନେଭା ଦେଇ ଲଣ୍ଡନ ପାଇଁ ନିଜ ଉଡ଼ାଣ ଆରମ୍ଭ କରିଥିଲା। ଏ ବିମାନ 40 ସିଟ୍ ବିଶିଷ୍ଟ ଥିଲା। ଏଥିରେ ଅନେକ ଧନୀ ଶ୍ରେଣୀର ବ୍ୟକ୍ତି ଯାତ୍ରା କରୁଥିଲେ। ମୁମ୍ବାଇରୁ ଲଣ୍ଡନ ପହଞ୍ଚିବାକୁ ଏହି ବିମାନକୁ ପ୍ରାୟ 24 ଘଣ୍ଟା ସମୟ ଲାଗିଥିଲା, କିନ୍ତୁ ଏହି ଦୂରତାକୁ ଏବେ କେବଳ 10 ଘଣ୍ଟାରେ ଅତିକ୍ରମ କରାଯାଇପାରୁଛି।